सो କିଛି ଦିନ ପୂର୍ବରୁ ଆମେ ବାହାରିଥିଲୁ ବିଲ ବୁଲିବା ପାଇଁ। ତ ବିଲକୁ ଯିବା ପୂର୍ବରୁ ଆମ ଘର ପଛପଟେ ଟ୍ରେନ୍ ଲାଇନ୍ ଅଛି, ତ ଟ୍ରେନ୍ ଲାଇନ୍ କ୍ରସ୍ କଲେ ହିଁ ଯାଇ ବିଲରେ ପହଞ୍ଚିବ। ତ ଏଠି କ'ଣ ଗୋଟେ ହେଇଛି ନା, ଦେଖନ୍ତୁ ଟ୍ରେନ୍ କେତେ ପାଖରେ, ତାପରେ ବି ମୋର ଜଣେ ଦାଦା ହେବେ କେମିତି ଟ୍ରେନ୍ ସାମ୍ନାରେ ଯାଉଛନ୍ତି। ଆମେ ତ ଦେଖି ଫାଷ୍ଟ ପୁରାପୁରି ଛାନିଆ ହେଇଗଲୁ କି ଦାଦା ଯାଅନି ଯାଅନି ବୋଲି କେତେ ଜଣ ଆମେ ଚିଲେଇଛୁ ଏଠି ଶୁଣାନ୍ତୁ। ଟ୍ରେନ୍ ଆଇଲାଣି, ପଳେଇ ଆସ। ଯାଅ ସେ ପୁଅକୁ କହିଲ ରହିଯିବ। ରହିଯାଅ ପାଗଳ ଦାଦା। ଦେଖବା ମା ଦେଖ ଟ୍ରେନ୍ କେମିତି ପାଖାପାଖି। ସେ ଯାହା ବି ହଉ ଦାଦା ତ ତାଙ୍କର କ୍ରସ୍ କରି ପଳେଇଗଲେ ଭଲରେ। ତ ତାପରେ ଆମେ ସମସ୍ତେ ଟ୍ରେନ୍ ଦେଖିକିନା ଯେମିତି ଡେଇଁଲୁ, ଆପଣ ଦେଖନ୍ତୁ ଖାଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନ୍ୟୁ ଭିଡ଼ିଓରେ। ତ ରହୁଛି, ଟାଟା ବାଏ ବାଏ।